ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶୋଇଥିଲା ବେଳେ ମାଡ଼ି ଆସିଛି ବନ୍ୟାପାଣି, ଭାସିଗଲେ ଅଞ୍ଚଳବାସୀ। ଶୋଇଥିଲା ବେଳେ ମାଡ଼ି ଆସିଛି ବନ୍ୟାପାଣି, ମୂଷଳଧାରା ବର୍ଷା ଯୋଗୁଁ ଏଇ ଭୁଟାନରେ ଜଳ ପ୍ରଳୟ, ଆଉ ଏଥିରୁ ବର୍ତ୍ତି ପାରିନାହାନ୍ତି ନେପାଳ। ନେପାଳରେ ମଧ୍ୟ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ପ୍ରବଳ ଜଳ ପ୍ରବାହ ଯୋଗୁଁ ଭୁଟାନର ପାହାଡ଼ ପାଦଦେଶରେ ରହୁଥିବା ଲୋକଙ୍କ ମଧ୍ୟରୁ ଅନେକ ଭାସି ଯାଇଥିଲା ବେଳେ 10 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ମଧ୍ୟରାତ୍ରିରେ ବନ୍ୟା ଜଳ ମାଡ଼ି ଆସିବା କାରଣରୁ ପାହାଡ଼ ତଳିଆ ଅଞ୍ଚଳବାସୀ ଶୋଇଥିବା ଅବସ୍ଥାରେ ଭାସି ଯାଇଥିଲେ। ରାଜଧାନୀ ଥିମ୍ପୁଠାରୁ ପ୍ରାୟ 60 କିଲୋମିଟର ଦୂର ଲାୟା ନିକଟରେ ଥିବା ଏକ କ୍ୟାମ୍ପ ଧୋଇ ଯାଇଥିବା ମଧ୍ୟ ରିପୋର୍ଟ ମିଳିଛି। 2 ହେଲିକପ୍ଟର ଯୋଗେ ଉଦ୍ଧାରକାରୀ ଦଳ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ନେପାଳରେ ଏବେ ସୁଦ୍ଧା 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଶୋଇଥିଲା ବେଳେ ମାଡ଼ି ଆସିଛି ବନ୍ୟାପାଣି ଯେଉଁ ଅଞ୍ଚଳକୁ, ଯାହାଫଳରେ ଏତେ ବର୍ଷା ହୋଇଥିଲା ଯେ ଭୁଟାନରେ ଜଳ ପ୍ରଳୟ ହୋଇଥିଲା, ଯାହାଫଳରେ ନେପାଳ ବି ଆ ଭିତରୁ ବର୍ତ୍ତି ପାରିନି, ଯାହାଫଳରେ ଭୟଙ୍କର ହୋଇଛି ପରିସ୍ଥିତି। ଆଉ ନଦୀରେ ପ୍ରବଳ ଜଳ ପ୍ରବାହ ଯୋଗୁଁ ଭୁଟାନରେ ପାହାଡ଼ ପାଦଦେଶରେ ରହୁଥିବା ଲୋକମାନଙ୍କ ମଧ୍ୟରୁ ଅନେକ ଭାସି ଯାଇଛନ୍ତି, ଆଉ 10 ଜଣ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି, ଆଉ 7 ଜଣ ଏବେ ସୁଦ୍ଧା ନିଖୋଜ ରହିଛନ୍ତି ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ରିପୋର୍ଟ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ, ଯଦି ଲାଗିଥିବ ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।